ତାଇ ଛାରିଆ ସଂସାର ଆତଜାତ ତା ଇଚ୍ଛାରେ କାହିଁ କେତେ ବାଟରୁ ଟାଣି ହୋଇ ଆସେ ଭଗତ ତା ଇଚ୍ଛାରେ ପହଡ଼ ଫିଟେ ତା ଇଚ୍ଛାରେ ଶଙ୍ଖ ଘଣ୍ଟ ବୀର ବାଜା ତା ଇଚ୍ଛାରେ ଦୀପ ଧୂପ ଝୁଣା ତା ଇଚ୍ଛାରେ ମଙ୍ଗଳ ଆଳତି ସକାଳ ଛଅରୁ ମାଆଙ୍କର ନୀତି ପୂଜା ଆରମ୍ଭ ହୁଏ ନୀତି ପୂଜା ଆରମ୍ଭ ହେବା ସମୟରେ ମାଆଙ୍କର ଶୀତଳ ଭୋଗ ଏବଂ ମାଆଙ୍କର ଆଳତି ଇତ୍ୟାଦି ହୁଏ ଏବଂ ଭକ୍ତ ବହୁ ସଂଖ୍ୟାରେ ରୁଣ୍ଡ ହୋଇଥାନ୍ତି ଭକ୍ତମାନଙ୍କୁ ପୁଷ୍ପାଞ୍ଜଳି ଇତ୍ୟାଦି ସବୁ ଦିଆହୁଏ ଏବଂ ସେତେବେଳେ ପ୍ରାୟ ଦେଢ଼ ଘଣ୍ଟା ଧରି ମାଆଙ୍କର ପୂଜା ଚାଲିଥାଏ ଏବଂ ଏହାପରେ ମାଆଙ୍କର ପ୍ରଥମ ପୂଜା ସରିଯାଏ ଗୋଟେ ବାଜିଗଲେ ମାଆଙ୍କର ପହଡ଼ ପଡ଼େ ପୁଣି 3:30ରୁ ମନ୍ଦିର ଖୋଲା ହୁଏ ପୁଣି ସ୍ନାନ ମାର୍ଜନା ଇତ୍ୟାଦି ହୋଇ ମାଆଙ୍କର ବେଶବାସ ସବୁ ହୁଏ ତାପରେ 7:45ରେ ମାଆଙ୍କର ଆଳତୀ ପୂଜା ହୁଏ ସେହି ସମୟରେ ଆମ ଅଞ୍ଚଳର ଲୋକ ଏବଂ ଅନ୍ୟାନ୍ୟ ଭକ୍ତ ସବୁ ମାଆଙ୍କ ପାଖରେ ବହୁ ସଂଖ୍ୟାରେ ରୁଣ୍ଡ ହୋଇଥାନ୍ତି ଏବଂ ଆଳତୀ ପୂଜା ଦେଖନ୍ତି ଏବଂ ଆଳତୀ ପୂଜା ସହିତ ମାଆଙ୍କର ପୁଷ୍ପାଞ୍ଜଳି ବି ହୁଏ ପୁଷ୍ପାଞ୍ଜଳି ଦେଇ ମାଆଙ୍କର ପହଡ଼ ପଡ଼େ ଆମେ 4:00ରୁ ଆସିକରି ମାଆଙ୍କର ଗାଧୁଆ ପାଧୁଆ କରିକି ବେଶ ସକାଳ 6:00 ସୁଦ୍ଧା ଆଜ୍ଞା ମାଆଙ୍କର ବେଶ ସରିଯାଏ ମାଆଙ୍କର 6:00 ସୁଦ୍ଧା ବେଶ ସରିଗଲା ପରେ ପୁଣି ମାଆଙ୍କର ପୁଣି ଆଳତୀ ପୂଜା ହୁଏ ଆଳତୀ ପୂଜା ଘଣ୍ଟେ 2 ଘଣ୍ଟା ଲାଗେ ଆଳତୀ ପୂଜା ଘଣ୍ଟେ 2 ଘଣ୍ଟା ପରେ ଲୋକମାନେ ସବୁ ଆସନ୍ତି ଦର୍ଶନ କରନ୍ତି ନଡ଼ିଆ ବି ବାଡ଼ା ହୁଏ ଆଉ ଭୋଗ ବି ପାଆନ୍ତି ଆଉ ଦିନ ଗୋଟାଏ ପର୍ଯ୍ୟନ୍ତ ମାନେ ମନ୍ଦିର ଖୋଲା ରୁହେ ଗୋଟାଏ ପରେ ବନ୍ଦ ହୁଏ ଦିନ 10:00ରେ ମାଆଙ୍କର ଅନ୍ନପ୍ରସାଦ ଭୋଗ ଲାଗେ ସନ୍ଧ୍ୟା 5:00 ଆଜ୍ଞା ଚକୁଳି ଭୋଗ ମାଆଙ୍କର ପ୍ରସାଦ ଲାଗେ ହୁଏ ଆଉ 7:30ରେ ପୁଣି ଆଜ୍ଞା ଆଳତୀ ହୁଏ ରାତି ମା ତାରିଣୀ ସ୍ପୃଶ୍ୟାସ୍ପୃଶ୍ୟ ସମସ୍ତଙ୍କର ଆରାଧ୍ୟା ଗନ୍ଧ ଜାତିର ଦେହୁରୀମାନେ ହିଁ ଏଠାରେ ମାଆଙ୍କର ପୂଜା ଆରାଧନା କରନ୍ତି ଦେବୀଙ୍କର ପ୍ରିୟ ପୂଜା ଫୁଲ ଲାଲ ମନ୍ଦାର ଏବଂ ପୂଜା ଫଳ ଶ୍ରୀଫଳ ତା ସାଙ୍ଗକୁ ଭକ୍ତମାନେ ଫୁଲ ଶଙ୍ଖା ଶାଢ଼ୀ ମୁକୁଟ ଗୁଆ ଚାଉଳ ଇତ୍ୟାଦି ମଧ୍ୟ ଅର୍ପଣ କରିଥାନ୍ତି ବିଚିତ୍ର ଧାମ ଇଏ ଏକ ବିଚିତ୍ର ରୀତି ମାଆଙ୍କର ଏ ପୀଠକୁ ଭକ୍ତଟିଏ ନ ଆସି ମଧ୍ୟ ନଡ଼ିଆଟିଏ ପଠାଇ ଦିଏ ତା ପୁଣି ଯାନବାହନ ମାଧ୍ୟମରେ ଆଉ ନଡ଼ିଆଟିଏ ପାଇ ମା ସନ୍ତୁଷ୍ଟ ପୂରଣ ହୁଏ ଭକ୍ତଟିର ମନବାଞ୍ଛା ମା ପବିତ୍ରତାର ପ୍ରତୀକ ମା ପୁଣି ଶ୍ରୀର ପ୍ରତୀକ ମାଙ୍କ ଶ୍ରେଷ୍ଠ ପୂଜା ଫଳ ଶ୍ରୀଫଳ ସେ ଶ୍ରୀଫଳକୁ ନେଇ ମାଙ୍କ ପୀଠ ଘଟଗାଁ ଅଞ୍ଚଳରେ ଅନେକଙ୍କ ଜୀବନ ଜୀବିକା ଗତି କରୁଛି ଏଠି ଘରେ ଘରେ ମାଙ୍କର ଭୋଗ ପ୍ରସ୍ତୁତି ଆଧୁନିକତାର ଛାପରେ ମଧ୍ୟ ଆଜି ଏମାନେ ଛାଡ଼ିପାରି ନାହାନ୍ତି ବାପା ଜେଜେବାପାଙ୍କ ଅମଳର ବୃତ୍ତିକୁ ଖୁବ୍ ନିଷ୍ଠା ଓ ଆଗ୍ରହର ସହିତ ନୀତି ଏମାନେ ଲାଗିପଡ଼ନ୍ତି ମାଆଙ୍କ ଭୋଗ ପ୍ରସ୍ତୁତିରେ ଆଉ କର୍ମକୁ ନେଇ ଖୁସି ହୁଅନ୍ତି ନିଜକୁ ଧନ୍ୟ ବି ମଣନ୍ତି ନଡ଼ିଆ ନେଇକି ଘର ଏଇ ଯେଉଁ କିଣିକି ନିଆଯାଏ
ତାପରେ ଘରକୁ ନେଇକି ଏଟାକୁ ତାକୁ ଛଡ଼େଇକି ଧୁଆଯାଏ। ଧୋଇକି ତାକୁ କୋରଣରେ କୁରାଯାଏ। ତାକୁ ଗରମ ପାଣି କରିକି ଚିପୁଡ଼ାଯାଏ। ତାପରେ ତାକୁ ଚିନି ଦେଇକି ପାଗ କରାଯାଏ, ବନାଯାଏ। ତାପରେ ତାକୁ ପ୍ୟାକିଂ ହେବ, ଜରି ନେଇକି ତାକୁ ପ୍ୟାକିଂ ହେବ, ସିଲ୍ ହେବ। ତାପରେ ଆମେ ବ୍ୟବହାରକୁ ଆସୁ। ଆମେ ଜନ୍ମ ନହେଇଥିବା ପୂର୍ବରୁ ଆମେ ବାପ ଗୁଷ୍ପମାନେ ବି ଏଇ ବ୍ୟବସାୟ କରୁଥିଲେ, ଆଉ ଆମେ ବି ତାଙ୍କୁ କରୁଛୁ। ଆଉ ଆମେ ଆଜ୍ଞା ମାଆଙ୍କ ଭୋଗ ବିକି ବିକି ଚଳୁଛୁ, ଆଉ ନଡ଼ିଆ ବିକୁଛୁ, ତେଲ ବିକୁଛୁ, ଆଉ ମାଆଙ୍କ ସେବା କରୁଛୁ। ଆଉ କେତେ ଦୂରିଆ ଦୂରିଆରୁ ଆସୁଛନ୍ତି ଲୋକ, ଭୋଗ ନେଉଛନ୍ତି, ମାଆଙ୍କ ପ୍ରସାଦ ପାଉଛନ୍ତି। ପୁଣ୍ୟ କରିଥିଲି ବୋଲି ମାଆଙ୍କ ପୀଠରେ ବୋଉ ହେଇଛି, ଭୋଗ ବିକିକି ଚଳୁଛୁ। କୁହାଯାଏ ଶାଳବଣ ବାସିନୀ ମା ତାରିଣୀ, ଆଜି ସମୟକ୍ରମେ ଏଠାରେ ଶାଳବଣ ନାହିଁ, ତାର ସ୍ଥାନ ନେଇଛି ମାଆଙ୍କର ଏକ ଭବ୍ୟ ମନ୍ଦିର, ଯାହା ଭକ୍ତମାନଙ୍କର ମନ ମୋହିନିଏ। ଭକ୍ତଟି ମା ମନସ୍କ ହୋଇଯାଏ।